କେବେ ଗାଳି ଖାଇଛନ୍ତି ସୁଟିଂ ସେଟ୍ରେ କିମ୍ବା ମତେ ଗୋଟେ ବଡ ଆଶା ନେଇ ଯାଇଥିବେ ସେଠୁ ଫେଲୁଅର୍ ଯେତେବେଳେ ହେଇଥିବେ ବା ନିରାଶ ହେବା ପାଇଁ ପଡ଼ିଥିବ ଭାଙ୍ଗି ପଡ଼ିଛନ୍ତି କେବେ? ବହୁତ ଥର ହେଇଛି, ବହୁତ ଥର ହେଇଛି ମତେ। ଇଭେନ୍ ଆଜିକାଲି ଡିରେକ୍ଟର ମାନେ ନୂଆ ପିଲାଙ୍କ ସହିତ କଥା ହେଲା ବେଳକୁ ପୁଣି ଆପ୍ରିସିଏଟ୍ କରନ୍ତି ନାଇଁ ମତେ, ମୁଁ କହିବି ବାସୁଦେବ ବରାଡ ମୋର ଜଣେ ଡିରେକ୍ଟର ଥିଲେ, ଇନ୍ସିଡେଣ୍ଟ ମୁଁ କେବେ ସେୟାର କରିନି କିନ୍ତୁ ମୋ ସହିତ କାମ କରିଥିବା ଲୋକ ଜାଣିଛନ୍ତି, ବାସୁ ଭାଇ ମୋର, ଯିଏକି ମୋର ପ୍ରଥମ ଦୁଇଟି ଯାକ ସିରିଏଲରେ ତାଙ୍କ ପାଇଁ ମୁଁ ବେଷ୍ଟ ନେଗେଟିଭ ଆୱାର୍ଡ ପାଇଥିଲି, ତା ପର ବର୍ଷ ହିଁ ମୁଁ ବେଷ୍ଟ ହିରୋ ଆୱାର୍ଡ ପାଇଥିଲି। ତ ସିଏ ମୋତେ ବନେଇଛନ୍ତି, ତ ଗୋଟେ ସର୍ଟ ମୁଁ ଭୁଲ ଦେଇଥିଲି ବୋଲି ସେ ମୋ ଉପରକୁ ଏଣ୍ଟାୟର ୟୁନିଟ୍ ଆଗରେ ଚପଲ ଉଠେଇ ବାଡ଼େଇ ହୋଇଯାଇଥିଲେ, ଆଉ ସେ ଜିନିଷଟା ମୋତେ ସେତେବେଳେ ଫିଲ୍ ହେଲା ଯଦି ମୁଁ ସେଇଦିନ ଯଦି ରିଆକ୍ଟ କରିଯାଇଥାନ୍ତି କିଛି କରେ, ଯେଉଁଟାକି ଆଜିକାଲି ପିଲା ବହୁତ ଜଣ କରିଦିଅନ୍ତି, ତ ମୁଁ ସେଦିନ ସେଇ ଧୈର୍ଯ୍ୟଟା ନାହିଁ, ଆଉ ସେଦିନ ମୁଁ ଚୁପ୍ ରହିଥିଲି ଆଉ ତାଙ୍କ ଆକଟଟାକୁ ତାଙ୍କୁ ଗୁରୁ ହିସାବରେ ମାନିଥିଲି ବୋଲି ବୁଝେ। ବୋଧେ ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ ଯେଉଁଠିକି ଧନୁଷ ନୋମିନେସନରେ ଥିଲେ, ଆମେ ବ୍ରିକ୍ ଥିଲେ, ସେମାନଙ୍କ ସହିତ ବେଷ୍ଟ ଆକ୍ଟର ଆୱାର୍ଡ ପାଇକି ଆସିଲି ଓଡ଼ିଶା ପାଇଁ ନେଇକି ଆସିଲି, ତ ଯଦି ସେଦିନ ମୁଁ ରିଆକ୍ଟ କରିଦେଇଥାନ୍ତି ତାହେଲେ ଏଇଦିନ କେବେ ଦେଖିନଥାନ୍ତି। ଆଉ ହଁ, ଯେଉଁ ୟୁନିଟ୍ ଯେଉଁ ସୁଟିଂ ସେଟ୍ରେ ମୁଁ ଏବେ କାମ କରୁଛି, ଯେଉଁ ସୁଟିଂ ସେଟ୍ରେ ଭିତରକୁ ଓହ୍ଲେଇ ଗଲେ ମୋତେ ଚାରିଜଣ ନମସ୍କାର କରୁଛନ୍ତି, ରେସ୍ପେକ୍ଟ ଦେଉଛନ୍ତି ସମସ୍ତେ, ସେଇ ସୁଟିଂ ସେଟ୍ ବାହାରେ ମୁଁ 3 ମାସ ବସିଛି ଯେ ମୋତେ ଟିକେ ଭିତରକୁ ଛାଡ଼ନ୍ତୁ, ମୁଁ ଭଲ ଆକ୍ଟିଂ କରିପାରେ ଆଉ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ଆଣ୍ଡ ମୋତେ ଗେଟ୍, ହଁ ମୁଁ ଟୋଟାଲ ମୋ ପାଖରେ ଗୋଟେ ସ୍କୁଟି ଥାଏ, ମୁଁ ସ୍କୁଟି ନେଇକି ସେ ଗେଟ୍ ଆଗରେ ଲଗେଇକି ବସେ, କେବେ ଖରାପ ଲାଗେନି କାହିଁକି ନା ମୋ ମାଇଣ୍ଡରେ ଥିଲା ଯେ ନାଇଁ ମୋତେ ଗୋଟେ ଦିନ ଚାନ୍ସ ମିଳିବ, ମୁଁ ଗୋଟେ ଦିନ କିଛି ନା କିଛି କରିକି ଦେଖେଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।